ଦଇବର ମଣ କରୁଅଛି ଗୁଣ ସଂସାରର ନୀତି ମାୟା। କଳି ଯୁଗେ କାସାର ଜନ୍ମ ନର ଦେଖିବ ସଂସାର ବାରତା। ଜାଣୁ ଜାଣୁ ପାପ ଲାଗିଅଛି ବ୍ରହ୍ମାଣ୍ଡ ସୃଷ୍ଟି ଧ୍ୟାନ କରି ଏକା। ମାୟାଧର ରୂପ ଭିଆଣ କରିଛ ପାପ ଜନ୍ମ ଲାଗି ଲେଖା। ପାପରେ ଯେ ପୁଣ୍ୟ ନଥାଏ ତି ମନ ବିଚାର କରୁଛି ଜ୍ଞାନ। ସକଳ ବାରତା ଅଟଇ ଯେ ଏକା ପାପ କରିଥିଲେ ଜନ୍ମ। ବେଦ ଦେବ ଋଷି ପାପକୁ ଉତ୍ପତ୍ତି ସଂସାର ମହିମା ଗୁଣ। କଳି ଯୁଗେ ପାପ କାଳ ହୋଇଯିବ ସଂସାର ସରିବ ନାମ। ବିଚାରଣ କର ଗୋଟି ଗୋଟି ଦେବ ଅର୍ଜୁନ କହିଲେ ସତ୍ୟ। ବିଚାରଣ ତପ ନାରାୟଣ ରୂପ ଧ୍ୟାନ କରିଛ ଭାବ। ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି ଦେବ କାଳ ନାରାୟଣ ରୂପେ ହରି। ଧ୍ୟାନ କରିଲ ନାରାୟଣ ରୂପ ଚକ୍ର ଧରିଅଛ ସେହି। କେମନ୍ତ ବିଚାରି ଲାଗିଛି ସଂସାର ଦୁନିଆକୁ ମାୟା ମୋହି। ଏ ସାର ଜୀବନ ଅଟଇ ଯେ ମନ ଜଗତ ମହା ସୃଷ୍ଟି। କଳିର ଧାରଣ ବାନ୍ଧି ନାରାୟଣ ସକଳ କରତା ମୂଳ। କହ ଗୁରୁଦେବ ସତ୍ୟ ଆହେ ବୀର ଲାଗିଅଛି ଲୟ ମାୟା। ଗୁରୁ ଜ୍ଞାନ ସାର ଜୀବ ପରମଟି ଆକାଶରେ ଉଡ଼େ ଧନ। ଧର୍ମ ଯୋଗାଯୋଗ ଆଣିଛି ଠାକୁର ବ୍ରହ୍ମାଣ୍ଡର ରୂପ ଜ୍ଞାନ। ବେଦ ଶାସ୍ତ୍ର ଆଣି ରଖ ନରମଣି ଜ୍ଞାନକୁ ବାରତା ଗୋଟି। ଆନନ୍ଦ ରୂପରେ ରଖିଥିବ ଅନ୍ତେ ଏକଲା ମାଣିକ୍ୟ ସୃଷ୍ଟି। ଶ୍ରୀମଧୁସୂଦନ ଦଇତାରି ନାମ ଅର୍ଜୁନ କହଇ ନୀତି। କିମ୍ପାଇଁ ଜଗତ ଭାଙ୍ଗିବ ସଂସାର ନ ରହିବ ଏହି ପୃଥିବୀ। ଯାହା ଯୁଗ ଯୁଗ ଅବତାର ଦେଲ ଆତ୍ମା ରୂପେ ମନ ଚାହିଁ। ସୃଷ୍ଟି ରୂପେ ଜ୍ଞାନ କଲି ଯୁଗେ ନାମ ଲାଗିଅଛି ମନ ମୋହି। ଗୁରୁ ଆଜ୍ଞା ଦେବ ତୋଷ ମହାମନ୍ତ୍ର ଜାଗିଛନ୍ତି କୃପା କରି। ଅଲେଖ ଭୁବନ ଅନନ୍ତ ସମାନ ଲେଖିଛନ୍ତି ରସ ହୋଇ। ଯୁଗ ଯୁଗାନ୍ତର ଲାଗିଛି ଯେ ସର ଅନେକ ଭାବନା କୀର୍ତ୍ତି। ମନ ଯୁଗ ଜାତ ଅନେକ ଯେ ଦେବ ଲାଗିଛି ମନ ଉତ୍ପତ୍ତି। ସଂସାରର ସାର ଜୀବ ଅଟଇ ପୁର ସଂସାର। ଜଗତ ଜୀବନ ଯାହା ଲାଗିଅଛି ମନ ଭିତରେ ଏକା। ଏହି ମାୟାଧର ସ୍ୱାମୀ ଅଲେଖ ବ୍ରହ୍ମାଣ୍ଡ ଠାକୁର ତାଙ୍କର ମାୟା ଅଟଇ ବଡ଼। ସଂସାରକୁ ସାର କରିବେ ଦେବ ନାର ଖାର କରିବେ ସଂସାର। ପୃଥିବୀ ଭାସିବ ମନ ନାଚି ଉଠିବ ଜ୍ଞାନ ବାରତା ଖସିଯିବ। ସକଳ ବିଚାର କର ନର ଭାବନା କର ଶକ୍ତି ରୂପ।